ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ସମସ୍ତ ବୈଷ୍ଣବ ଜନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ରାଧା ଶ୍ରୀ ରାଧା ରଟୁ ନିଶି ନିଶି ଆଠୋୟାମ, ଯା ଉରୁ ଶ୍ରୀ ରାଧା ବସେ ସୋଇ हमारो ଧାମ। କହିବାର ମାନେ ହେଉଛି ଏହା ଯେ କି ରାଧା ନାମ ଏମିତି ସରଳ, ଏମିତି ସତ୍ୟ ଆଉ ଏମିତି ପବିତ୍ର ଆଉ ଏତେ ମଧୁର, ଯେଉଁ ନାମକୁ ଆମେ ଜପ କରିବା ଦ୍ୱାରା ଆମେ କେବଳ ରାଧାରାଣୀଙ୍କର ନୁହଁ, କୃଷ୍ଣଙ୍କର ମଧ୍ୟ ପ୍ରେମ ଆଉ ଭକ୍ତିକୁ ପ୍ରାପ୍ତ କରିପାରିବା। ଯଦି କୃଷ୍ଣ ହେଉଛନ୍ତି ଆନନ୍ଦମୟ, ତ ପ୍ରେମମୟ ହେଉଛନ୍ତି ଶ୍ରୀ ରାଧାରାଣୀ। କୃଷ୍ଣ ଆନନ୍ଦକୁ ପ୍ରଦାନ କରୁଛନ୍ତି ଆଉ ରାଧା ପ୍ରେମକୁ ପ୍ରଦାନ କରୁଛନ୍ତି। ଯେତେବେଳେ ଆନନ୍ଦଟା ଘନୀଭୂତ ହେଇଯାଉଛି, ସେତେବେଳେ କୃଷ୍ଣ ହେଇଯାଉଛନ୍ତି, ଆଉ ଯେତେବେଳେ ଆନନ୍ଦ ପ୍ରେମଟା ଘନୀଭୂତ ହେଇଯାଉଛି, ସେତେବେଳେ ରାଧା ହେଇଯାଉଛନ୍ତି। ମାନେ ରାଧା ଆଉ କୃଷ୍ଣ ଦୁଇ ଜଣ ଯାକ ଅଲଗା ନୁହନ୍ତି, ଦୁଇ ଜଣ ଯାକ ଗୋଟିଏ। ଯେମିତି ମାନେ ସୂର୍ଯ୍ୟର ଶକ୍ତି ଠାରୁ, ସୂର୍ଯ୍ୟର ଜ୍ୟୋତି ଠାରୁ ସୂର୍ଯ୍ୟ ଅଲଗା ନୁହଁ, ସୂର୍ଯ୍ୟ ଆଉ ତା ଜ୍ୟୋତି ଗୋଟିଏ। ଯେ ରାଧା ହେଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ମାନେ କୃଷ୍ଣ ଯଦି ହେଉଛନ୍ତି ଶକ୍ତିମାନ, ତ ରାଧା ହେଉଛନ୍ତି କୃଷ୍ଣଙ୍କର ଶକ୍ତି। ତ ରାଧାଙ୍କ ଠାରୁ କୃଷ୍ଣ ଅଲଗା ନୁହନ୍ତି, ରାଧା ଆଉ କୃଷ୍ଣ ଦୁଇ ଜଣ ଗୋଟିଏ। ଯେତେବେଳେ କେହି ରାଧାଙ୍କର ନାମକୁ ଉଚ୍ଚାରଣ କରନ୍ତି, ରାଧାଙ୍କ ନାମକୁ ଗାନ କରନ୍ତି, ରାଧାଙ୍କ ନାମକୁ ପଠନ କରନ୍ତି, ତ କୃଷ୍ଣ ସେତେବେଳେ ଏତେ ଆନନ୍ଦ ହୋଇଯାଆନ୍ତି, ଏତେ ବିଭୋର ହେଇଯାଆନ୍ତି ଯେ ନିଜର କେତେବେଳେ ଯେତେବେଳେ ମଣିଷ ଖାଲି ରା ବି କହିଦିଏ, କୌଣସି ବ୍ୟକ୍ତି ଯେତେବେଳେ ରା କହିଦିଏ, ସେ ତାପରେ ମ କହିବ କି ଧ କହିବ ସିଏ ବି ଜାଣିନି। କିନ୍ତୁ ଯିଏ କୌଣସି ବ୍ୟକ୍ତି ଯେତେବେଳେ ତା ମୁହଁରୁ ରା ଶୁଣି ଦିଅନ୍ତି କୃଷ୍ଣ, ତ ସିଏ ତାଙ୍କର ଦୁର୍ଲଭ ପ୍ରେମକୁ ତାକୁ ପ୍ରଦାନ କରିଥାନ୍ତି, ଯେଉଁ ପ୍ରେମକୁ ପାଇବା ପାଇଁ ଯୋଗୀ ମୁନିମାନେ ବିଭିନ୍ନ ପ୍ରକାର ମାର୍ଗରେ, କିଏ ଜ୍ଞାନ ମାର୍ଗରେ, କିଏ କର୍ମ ମାର୍ଗରେ, କିଏ ଯୋଗ ମାର୍ଗରେ, ବିଭିନ୍ନ ମାର୍ଗରେ ତାଙ୍କୁ ସେବା କରିଥାନ୍ତି। କିନ୍ତୁ ଆମେ କେବଳ ନାମ ଜପ କରିବା ଦ୍ୱାରା ହିଁ କୃଷ୍ଣଙ୍କର ପ୍ରେମକୁ ପ୍ରାପ୍ତ କରିପାରିବା। ତାଙ୍କର ଯେତେ ସବୁ ଐଶ୍ୱର୍ଯ୍ୟ ଅଛି, ଯେତେ ସବୁ ଦୁନିଆରେ ସୁଖ ଅଛି, ଭୌତିକ ସୁଖ, ଆଧ୍ୟାତ୍ମିକ ସୁଖ, ସବୁ ସୁଖକୁ ଆମେ ପ୍ରାପ୍ତ କରିପାରିବା। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି ଯେ ସ୍ୱୟଂ ନାରାୟଣ, ତ୍ରିଲୋକର ସ୍ୱାମୀ, ବୈକୁଣ୍ଠନାଥ, ଗୋଲୋକର ବୃନ୍ଦାବନର ଆମର ସ୍ୱାମୀ ନାରାୟଣ ସ୍ୱାମୀ, ଯାହାଙ୍କର ଚରଣ ଧରନ୍ତି ମା ଲକ୍ଷ୍ମୀ। ମାନେ ସକଳ ସଂସାରକୁ ମା ଲକ୍ଷ୍ମୀ ଧନ ପ୍ରଦାନ କରିଥାନ୍ତି, ଖାଦ୍ୟ ପ୍ରଦାନ କରିଥାନ୍ତି, ସବୁ ସୁଖ ସୁବିଧା ପ୍ରଦାନ କରିଥାନ୍ତି। ସମସ୍ତେ ଦୀପାବଳି ଆସୁ, ଦୁର୍ଗା ପୂଜା ଆସୁ, ଯେକୌଣସି ପୂଜାରେ ହେଉନା କାହିଁକି, ମା ଲକ୍ଷ୍ମୀଙ୍କର ପୂଜା ହିଁ ହୋଇଥାଏ ହିଁ ହେଇଥାଏ। ସେ ବି ପ୍ରଥମେ ସମସ୍ତେ ଆମ ମନରେ ଯିଏ ଯେଉଁ କାମନାରେ ରହିଲେ ମଧ୍ୟ କେତେବେଳେ ମା ଲକ୍ଷ୍ମୀଙ୍କୁ ଅବହେଳା କେହି କରନ୍ତିନି, କାରଣ ଧନରେ ସମସ୍ତଙ୍କର ଲୋଭ ହିଁ ଥାଏ। ମଣିଷ ମାତ୍ରକେ ସମସ୍ତଙ୍କର ଧନରେ ଲୋଭରେ ଥାଏ। ତ ଗୋଟିଏ କଥା ଭାବିବାର ଅଛି, ଯେଉଁଠି ମା ଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କର ସ୍ତୁତି କରୁଛନ୍ତି, ତାଙ୍କର ଚରଣ ସେବା କରୁଛନ୍ତି, ସେଇ ପ୍ରଭୁ ନାରାୟଣ, ଅନନ୍ତ ଶୟନ ପ୍ରଭୁ ନାରାୟଣ, ସିଏ ମା ରାଧାରାଣୀଙ୍କର ଆରାଧନା କରୁଛନ୍ତି। ସବୁ ସମୟରେ ସିଏ ରାଧାଙ୍କର ନାମ, ରାଧାଙ୍କର ଗୁଣ, ରାଧାଙ୍କର କୀର୍ତ୍ତନ କରୁଛନ୍ତି। ସେଇ ରାଧାଙ୍କର 16 ନାମକୁ ଆମେ ଆଜି ଆପଣଙ୍କୁ ଜଣାଇବୁ, ଯେଉଁ 16 ନାମକୁ ଆପଣ ଜପ କରିବା ଦ୍ୱାରା ଆପଣଙ୍କର ସର୍ବ ପାପ ନାଶ ହୋଇଥାଏ, ଆପଣଙ୍କର ଘରେ ସୁଖ ସମୃଦ୍ଧି ମାଡ଼ି ଆସିଥାଏ, ଆପଣଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅଲୌକିକ ଶକ୍ତି ଆପଣଙ୍କ ଶରୀରରେ ଅନୁଭୂତ ହୋଇଥାଏ, ଅଷ୍ଟସିଦ୍ଧି ନବନିଧି ସବୁ ପ୍ରାପ୍ତ ହୋଇଥାଏ। ତ ଜାଣନ୍ତୁ, ଜାଣିବା ରାଧାରାଣୀଙ୍କର ଏହି 16 ନାମକୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ସେଇ ବୃନ୍ଦାବନେଶ୍ୱରୀ ରାଧାରାଣୀଙ୍କର ନାମ ନେବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଥର ପ୍ରାର୍ଥନା କି ଆପଣ ସମସ୍ତେ ମୋ ସହିତ ଏଇ ରାଧାରାଣୀଙ୍କର ନାମକୁ ଉଚ୍ଚାରଣ କରନ୍ତୁ ଏବଂ ଶ୍ରବଣ କରନ୍ତୁ ଏବଂ ପଠନ କରନ୍ତୁ। ରାଧା ଶ୍ରୀ ରାଧା, ରାସ ରାସେଶ୍ୱରୀ ରାଧା ଶ୍ରୀ ରାଧା, ରାସ ଭାସିନୀ ରାଧା ଶ୍ରୀ ରାଧା, ରାସିକେଶ୍ୱରୀ ରାଧା ଶ୍ରୀ ରାଧା, କୃଷ୍ଣ ପ୍ରାଣାନ୍ତିକା ରାଧା ଶ୍ରୀ ରାଧା, କୃଷ୍ଣ ପ୍ରିୟା ରାଧା ଶ୍ରୀ ରାଧା। କୃଷ୍ଣ ସ୍ୱରୂପିଣୀ ରାଧା ଶ୍ରୀ ରାଧା, କୃଷ୍ଣ ବ୍ରାହ୍ମାଙ୍ଗ ସମ୍ଭୂତା ରାଧା ଶ୍ରୀ ରାଧା, ପ୍ରେମ ଆନନ୍ଦ ସ୍ୱରୂପିଣୀ ରାଧା ଶ୍ରୀ ରାଧା, କୃଷ୍ଣା ରାଧା ଶ୍ରୀ ରାଧା, ବୃନ୍ଦାବନୀ ରାଧା ଶ୍ରୀ ରାଧା, ବୃନ୍ଦା ରାଧା ଶ୍ରୀ ରାଧା, ବୃନ୍ଦାବନ ବିନୋଦିନୀ ରାଧା ଶ୍ରୀ ରାଧା, ଚନ୍ଦ୍ରାବଳୀ ରାଧା ଶ୍ରୀ ରାଧା, ଚନ୍ଦ୍ରକାନ୍ତା ରାଧା ଶ୍ରୀ ରାଧା, ସାରାଚନ୍ଦ୍ର ପଭାନନା ରାଧା ଶ୍ରୀ ରାଧା। ଓମ୍ ଶ୍ରୀ ରାଧାୟ ନମଃ। ଓମ୍ ରାସ ରାସେଶ୍ୱରୀ ନମଃ। ଓମ୍ ରାସହାସିନୀ ନମଃ। ଓମ୍ ରାସିକେଶ୍ୱରୀ ନମଃ। ଓମ୍ କୃଷ୍ଣପ୍ରିୟା ନମଃ। ଓମ୍ କୃଷ୍ଣ ପ୍ରାଣାଧିକା ନମଃ। ଓମ୍ କୃଷ୍ଣ ସ୍ୱରୂପିଣୀ ନମଃ। ଓମ୍ ବାମାଙ୍ଗ ସମ୍ଭୂତା ନମଃ। ଓମ୍ ପ୍ରେମ ଆନନ୍ଦ ରୂପିଣୀ ନମଃ। ଓମ୍ କୃଷ୍ଣ ପ୍ରିୟ ନମଃ। ଓମ୍ କୃଷ୍ଣ ନମଃ। ଓମ୍ ବୃନ୍ଦାବନୀ ନମଃ। ଓମ୍ ବୃନ୍ଦା ନମଃ। ଓମ୍ ବୃନ୍ଦାବନ ବିନୋଦିନୀ ନମଃ। ଓମ୍ ଚନ୍ଦ୍ରାବଳୀ ନମଃ। ଓମ୍ ଚନ୍ଦ୍ରକାନ୍ତ ନମଃ। ଓମ୍ ଶରଚନ୍ଦ୍ର ପ୍ରଭା ନମଃ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବସାଦି ଗୌର ଭକ୍ତବୃନ୍ଦ। ହେ ବୈଷ୍ଣବ ଜନ, ହେ ମଧୁସୂଦନ, ହେ ଜନାର୍ଦ୍ଦନ, ଯିଏ ବି ଏଇ ରାଧାଙ୍କର ଏଇ ପବିତ୍ର ନାମକୁ କର୍ଣ୍ଣରେ ଏକମାତ୍ର ଶ୍ରବଣ କରେ, ସିଏ ମୋକ୍ଷକୁ ପ୍ରାପ୍ତ ହୋଇଥାଏ। ଯିଏ ଅପନ ନିଜ ଜିହ୍ୱାରେ ଶ୍ରୀ ରାଙ୍କର ରା ରାଧା ବାସ୍ ରା ହିଁ କହେ, ତ ସେଇ ସମୟରେ କୃଷ୍ଣ ତାକୁ ନିଜର ପ୍ରେମ ପ୍ରଦାନ କରିଥାନ୍ତି, ନିଜର କୃପା ପ୍ରଦାନ କରିଥାନ୍ତି। ଯିଏ ବି ରାଧାଙ୍କର ନାମକୁ ଶ୍ରବଣ କରିଥାଏ, କୀର୍ତ୍ତନ କରିଥାଏ, ସୁଦର୍ଶନ ଚକ୍ର ତା ଆଗରେ ସବୁବେଳେ ରହିଥାଏ। ମହାଦେବ ଶିବ ସବୁବେଳେ ତା ପଛରେ ତ୍ରିଶୂଳ ନେଇକି ଯାଇ ଚାଲିଥାନ୍ତି ଏବଂ ଡାହାଣ ପାଖରେ ଇନ୍ଦ୍ର ବଜ୍ର ଧରିକି ଚାଲିଥାନ୍ତି, ତ ବାମ ପାଖରେ ବରୁଣ ଛତ୍ର ଚାମର ଧରିକି ଚାଲିଥାନ୍ତି। ତ କେବଳ ଯେଉଁମାନେ କୃଷ୍ଣଙ୍କର ନାମ ନେଇଥାନ୍ତି, ତାକୁ ସମସ୍ତ ଦେବୀ ଦେବତା ରକ୍ଷା କରିଥାନ୍ତି। କିନ୍ତୁ ଯିଏ ଶ୍ରୀ ରାଧାଙ୍କର ନାମ ନେଇଥାଏ, ରାଧା କିଏ? ରାଧା ହେଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ରାଧା ହେଉଛନ୍ତି କୃଷ୍ଣଙ୍କର ପ୍ରାଣ। ରାଧା ହେଉଛନ୍ତି କୃଷ୍ଣଙ୍କର ଆତ୍ମା। ତ ସିଏ ନିଜର ଆତ୍ମାକୁ ଏତେ ଭଲ ପାଆନ୍ତି, ମାନେ କୃଷ୍ଣ ରାଧାଙ୍କୁ ଏତେ ଭଲ ପାଆନ୍ତି, ଯିଏ ରାଧାଙ୍କର ନାମ ନିଏ, ସ୍ୱୟଂ କୃଷ୍ଣ ତାଙ୍କର ଉଦ୍ଧାର କରିଥାନ୍ତି। ସ୍ୱୟଂ କୃଷ୍ଣ ତା ଆଗରେ ପ୍ରଥମେ ଠିଆ ହୋଇଥାନ୍ତି, ତାର ସମସ୍ତ ବାଧା ବିଘ୍ନକୁ ନାଶ କରିଥାନ୍ତି। ତେଣୁକରି ଆମେ ସମସ୍ତେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ସବୁବେଳେ ଶ୍ରୀ ରାଧାଙ୍କର ଏଇ ଅମୃତ ନାମକୁ, ଏଇ 16 ନାମକୁ ସବୁବେଳେ ଜପ କରନ୍ତୁ, ଶ୍ରବଣ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଏହି ରାଧାଙ୍କର ପବିତ୍ର ନାମ ସମସ୍ତଙ୍କୁ, ଏଇ ତ୍ରିଲୋକକୁ ପାବନ କରିବ। ଜୟ ଜୟ ଶ୍ରୀ ଶ୍ୟାମା ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଦାସ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।